ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ମିନି ଭିଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମିନି ଭିଲଗିଂ ଥିଲା ଆମର କୁକିଂ ଉପରେ, ବଟନ୍ ମସରୁମ୍ ରେସିପି ଉପରେ। ତ ଦେଖିବା ଲାଗି ଯେତେ ସୁନ୍ଦର ଲାଗେ, ତାକୁ ରୋଷେଇ କରିବାକୁ ବି ବହୁତ ଭଲ ଲାଗେ, ଖାଇବା ଲାଗି ବି ଆହୁରି ବହୁତ ଭଲ ଲାଗେ। ତ ମୁଁ ଆଗେ ବଟନ୍ ଛତୁର ଉପର ଚମଡ଼ାକୁ ଆଗେ କ୍ଲିନ୍ କରିଦେଇକି ତାକୁ କିଛି ହଳଦୀ ପାଣିରେ ଭିଜେଇ ଦେଇଥିଲି, କାହିଁକି ନା ହଳଦୀ ପାଣିରେ ଭିଜେଇ ଦେଲେ ତା'ର ଯେଉଁ ଜର୍ମ ଥାଏ, ସେ ଅଲରେଡ଼ି ମରିଯାଇଥାଏ। ଯେକୌଣସି ମସରୁମ୍ ହେଉ, ତାକୁ ଟିକେ ହଳଦୀ ପାଣିରେ ଭିଜେଇ ଦେଲେ ତା'ର ଜର୍ମ ମରିଯାଇଥାଏ। ତାପରେ ମୁଁ କିଛି ତେଲ ଦେଇକି ଆଗେ ଆଳୁକୁ ଫ୍ରାଏ କରିଦେଇଥିଲି। ତାପରେ ମୁଁ ଏଠି ମସରୁମ୍କୁ ଦେଇଥିଲି, କାହିଁକିନା ଯେତିକି ତେଲ ଦେଇଥିଲି, ଆଳୁ ପକାଇ ଦେଇଥିଲି, ମୋର ଆଳୁ ଭଜା ସେଥିରେ ପଳେଇଥିଲା ଆଉ ଟିକେ କିଛି ତେଲ ଥିଲା। କାହିଁକିନା ମୁଁ ବେଶୀ ତେଲ ଦେଇକି ମସରୁମ୍ ଯଦି ପକାଇଥାନ୍ତି, ତ ମସରୁମ୍ରୁ ତ ପାଣି ହିଁ ବାହାରିବ ନା। ଦେଖନ୍ତୁ କେତେ ମୋର ମସରୁମ୍ରୁ ପାଣି ବାହାରୁଛି। ତ ପାଣି ତକ ସବୁ ମରିସାରିଲା ପରେ ମୁଁ ତେଲ ଏଥିରେ ପକାଇଥିଲି ଆଉ କିଛି ଲୁଣ ହଳଦୀ ଦେଇକି ତାକୁ ଫ୍ରାଏ କରିଥିଲି, କାହିଁକିନା ଲୁଣ ଆଉ ହଳଦୀ ଭଲସେ ଭଲ ଭାବରେ ମସରୁମ୍ ଭିତରକୁ ଯେମିତି ଯିବ। ତାପରେ ମୁଁ ଏଠି ମୋର ଇଏ ମସଲା କିଛି ପ୍ରିପେୟାର କରିଦେଇଥିଲି। ମସଲାରେ ଅଦା, ପିଆଜ, ରସୁଣ, ସୋରିଷ, ଜିରା ଆଉ କିଛି ଟମାଟର ନେଇକି ତାକୁ ପେଷ୍ଟ କରିଥିଲି। ତ ଅଦା, ପିଆଜ, ରସୁଣ ସହିତ ସୋରିଷ, ଜିରା ନେଲେ ମସରୁମ୍ ତରକାରୀ ବହୁତ ଭଲ ଲାଗେ। ଆଉ ମୋତେ ଭଲ ଲାଗେ, ଆମ ପରିବାରକୁ ବହୁତ ଭଲ ଲାଗେ। ଆଉ ତାପରେ ମୁଁ ଏଠି ତେଲ, ଚିନି, ତେଜପତ୍ର ଦେଇକି, ଗୋଟା ମସଲା ଦେଇକି ତାପରେ ପିଆଜକୁ ଫ୍ରାଏ କରିଥିଲି। ପିଆଜ ରେଡ଼୍ କଲର୍ ହେଇସାରିଲା ପରେ ମୁଁ ଏଠି ମସଲା ମୋର ୟୁଜ୍ କରିଥିଲି। ତା ସହିତ ମୋର କିଛି basic powder, red and hot powder, curry powder, meat powder, coriander powder ଆଉ ହଳଦୀ ପାଉଡ଼ର ନେଇଥିଲି। କାହିଁକି ନା ମୁଁ ହଳଦୀ ଅଳ୍ପ ନେଇଥିଲି। ସେତେବେଳେ ମୁଁ ପକାଇଥିଲି, ମସରୁମ୍ରେ ହଳଦୀ ପକାଇଥିଲି, ତ ବେଶୀ ହଳଦିଆ ହଳଦିଆ ତରକାରୀ ଲାଗିବ, ସେ ହଳଦୀ ସ୍ମେଲ୍ କରିବ। ତ ଯେତିକି ଆବଶ୍ୟକ ମୁଁ ଲାଷ୍ଟରେ ନେଇଥିଲି। ନେଇସାରିଲା ପରେ କାଇଁ ମୁଁ ଜିରା ପାଉଡ଼ର ୟୁଜ୍ କରିନଥିଲି, ଯେହେତୁ ମୁଁ ଜିରା ସେଥିରେ ବାଟିଥିଲି, ତ ଧଣିଆ ବାଟି ନଥିଲି ବୋଲି ଧଣିଆ ପାଉଡ଼ର ଏଥିରେ ମୁଁ ନେଇଥିଲି। ତ ମୋର ଭଲ ଭାବରେ ମସଲା ଗୁଡ଼ିକୁ ମୁଁ କଷି ଦେଇଥିଲି। ଯେମିତି ଚିକେନ୍ ମଟନ୍ ତରକାରୀ କଷା ହୁଏ, ମୁଁ ସେଇ ଟାଇପ୍ର ହିଁ କଷିଥିଲି। କଷିଲା ପରେ ମୋର ଭଲ ଭାବରେ ମସଲା ଦେଖନ୍ତୁ କଷି ହେଇଯାଇଛି, କେମିତି ରେଡ଼୍ ରେଡ଼୍ କଲର୍ର ମସଲା ପୁରା ଦେଖାହେଉଛି। ତାପରେ ମୁଁ ଆଳୁ ଆଉ ମସରୁମ୍କୁ ପକାଇ ଦେଇଥିଲି। ପକାଇ ସାରିଲା ପରେ ସେଥିରେ କିଛି ଆମ୍ବୁଲ, ଗୋଟେ ଆମ୍ବୁଲ ପକାଇଥିଲି, କାହିଁକି ନା ଏ ଆମ୍ବୁଲ ବହୁତ ହି ଖଟା, ବହୁତ ଖଟା କରିଦେବ, ତ ଖାଇ ହେବନି। ତେଣୁକରି ମୁଁ ଗୋଟେ ଆମ୍ବୁଲ ଏଥିରେ ୟୁଜ୍ କରିଥିଲି। ତାପରେ ଦେଖନ୍ତୁ ମୋର ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଥିଲା। ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ ତରକାରୀ ରେଡ଼ି ହେଇଛି। ଆଜି ଲଞ୍ଚ ଥାଳିରେ ମସରୁମ୍, ବଟନ୍ ମସରୁମ୍ ତରକାରୀ, କଦଳୀ ଆଳୁ ଭଜା ଆଉ ଗାଁର ଦେଶୀ ଦହି। ତ ରହିଲି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।